ଆଧୁନିକତାର ବ୍ୟସ୍ତବହୁଳତା ଭିତରେ ଆମ ଜୀବନଶୈଳୀ ବଦଳିବା ସଙ୍ଗେ ସଙ୍ଗେ ଆମର ଖାଇବା ପିଇବା ମଧ୍ୟ ବଦଳି ଯାଇଛି। ସମୟ ସହିତ ବଦଳିବା ଭଲ କଥା, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଆଧୁନିକତା ଚକ୍କରରେ ରୋଗୀ ହେବା ଉଚିତ ନୁହେଁ। କହିବାର ଉଦ୍ଦେଶ୍ୟ, ବଜାରରେ ଯେଉଁ ଥଣ୍ଡା ପେୟ ପଦାର୍ଥ ଆପଣମାନେ ପିଉଛନ୍ତି, ଏହା କେତେ ସ୍ୱାସ୍ଥ୍ୟପ୍ରଦ? ଏହାକୁ ପିଇବା ଦ୍ୱାରା କ'ଣ ଫାଇଦା ହୋଇଥାଏ ଆଉ କ'ଣ କ୍ଷତି ହୋଇଥାଏ? ତାହେଲେ ଆସନ୍ତୁ ଜାଣିବା ଏହା କିପରି ତିଆରି ହୋଇଥାଏ। ଏଥିରେ ଚିନି, ପାଣି, କାର୍ବୋଲିକ୍ ଏସିଡ୍ ଓ ଅନ୍ୟାନ୍ୟ ଫ୍ଲେଭର ମିଶିଥାଏ, ଯାହାଫଳରେ ପାଣିରେ ଥିବା ଖଣିଜ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଏହି ପେୟ ପଦାର୍ଥର ପିଏଚ୍ ସାମାନ୍ୟତଃ 3.4 ହୋଇଥାଏ, ଯାହା ଦାନ୍ତ ଏବଂ ହାଡ଼ର କ୍ଷୟ ନିମନ୍ତେ ପର୍ଯ୍ୟାପ୍ତ। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖାଯାଏ, ତେବେ ଏହି ପେୟ ପଦାର୍ଥରେ ଭିଟାମିନ୍ ଅଥବା ଖଣିଜ ତତ୍ତ୍ୱର ଚିହ୍ନବର୍ଣ୍ଣ ନଥାଏ। ଆମ ଶରୀରର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ଥଣ୍ଡା ପେୟର ତାପମାତ୍ରା ଏହାଠାରୁ ଯଥେଷ୍ଟ କମ୍, ଏପରିକି 0 ଡିଗ୍ରୀ ସେଲସିୟସ୍ ମଧ୍ୟ ହୋଇଥାଏ। ଶରୀରର ତାପମାତ୍ରା ଏବଂ ଥଣ୍ଡା ପାନୀୟର ତାପମାତ୍ରାରେ ଏତେ ବିଷମତା ବ୍ୟକ୍ତିର ପାଚନ ତନ୍ତ୍ର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଫଳରେ ବ୍ୟକ୍ତି ଖାଉଥିବା ଖାଦ୍ୟ ହଜମ ହୁଏ ନାହିଁ ଏବଂ ଦୁର୍ଗନ୍ଧ ଗ୍ୟାସ୍ ଉତ୍ପନ୍ନ ହୋଇ ଦାନ୍ତକୁ ବ୍ୟାପେ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଏଣୁକରି ଏପରି ଏକ ଘାତକ ଆଉ ବିଷାକ୍ତ ପଦାର୍ଥକୁ ତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ। ଖାଲି ଏତିକି ନୁହେଁ, ଏହା ଏକ ଟଏଲେଟ୍ କ୍ଲିନର। ଏହାଦ୍ୱାରା ଯଦି ଆପଣ ଟଏଲେଟ୍ ସଫା କରିବେ, ତାହା ବି ସଫା ହୋଇଯିବ। ଆଉ ଏହା ବି ଏକ କୀଟନାଶକ ଔଷଧ ପରି କାମ କରେ। ତେଣୁକରି ଏପରି ଜିନିଷକୁ ପେଟ ଭିତରକୁ ନେବା ଆଦୌ ଉଚିତ ନୁହେଁ। ଯଦି କେବେ ଥଣ୍ଡା ପାନୀୟ ପିଇବାକୁ ଇଚ୍ଛା ହୁଏ, ତାହେଲେ ଆମ୍ବ ଜୁସ୍, ଅଙ୍ଗୁର ଜୁସ୍, ସେଓ ଜୁସ୍, ସପୁରୀ ଜୁସ୍ ଆଉ ଡାଳିମ୍ବ ଜୁସ୍, ଲେମ୍ବୁ ସରବତ, ପୋଦିନା ସରବତ, ଆଖୁ ରସ, ଅଁଳା ରସ, ଘିକୁମାରୀ ରସ, ବେଲ ପଣା, ପଇଡ଼ ପାଣି ଇତ୍ୟାଦି ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତାହା ସହିତ ଚାଷୀମାନେ ଉନ୍ନତି ହେବେ ଆଉ ଫଳ ବ୍ୟବସାୟ କରୁଥିବା ଲୋକ ବି ଉନ୍ନତି ହେବେ।